କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ ଆଜି ଶୁଣିବା। ତୃତୀୟ ଅଧ୍ୟାୟ। ଶୁଣ ସକଳ ମୁନି ଗଣେ, ସତ୍ୟ ଯେ ଶ୍ରୀକୃଷ୍ଣ ବଚନେ। ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି, ପତି ଚରଣ ତଳେ ପଡ଼ି କହିବେନି କର ଯୋଡ଼ି, ଭୋନାଥ, କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭର ଏଡ଼େ ପ୍ରିୟ ଯହୁଁ, ତେଣୁ ଶୁଣିବି ଶ୍ରଦ୍ଧା ମୋର, ଭୋ ପ୍ରଭୁ, ଅନୁଗ୍ରହ କର। ସତ୍ୟ ବଚନେ ହୃଷିକେଶ କାର୍ତ୍ତିକ ମହିମା ବିଶେଷ କହନ୍ତେ, ପୂର୍ବ କଲା କୀର୍ତ୍ତି ବୋଲନ୍ତି ଶୁଣ ସତ୍ୟ ସତୀ। ପୂର୍ବେ ଯେ ପୃଥୁ ଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ, ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। ଅଳ୍ପ ଅନ୍ତରେ ହୁତ ଯୁଗେ ଧରଣୀ କର୍ମ ଭୋଗା ଭୋଗେ, ଅନନ୍ତ କୋଟି ଜୀବ ଜାତ ପାଳଣେ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର, କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି। ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବସମ୍ପଦ ଅର୍ଥ କରି, ବେଦ ପୁରାଣ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ। ଗୁପତ କକ୍ଷୀ ସିନ୍ଧୁ ମଧ୍ୟେ ନିତ୍ୟ ଐରୁକୁଳ ସାଧେ, ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦଣ୍ଡ ଦୁଃଖ ଘର। ବେଦ ବିହୀନେ ମୁନି ଜନେ ହମନ କଲେ ହୁତାଶନେ, ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ଅତିରେକେ। ସଂସାର ନ ପାଳନ୍ତି ବଳେ, ଶସ୍ୟ ବିହୀନେ ଜନ୍ତୁ ମଳେ, ତା ଦେଖି ଦେବ ପରମେଷ୍ଟି ବେଦ ବିହୁନେ ମନ କଷ୍ଟି। ସକଳ ସୁର ମନ ତୁଳେ ବୈକୁଣ୍ଠ ଭୁବନକୁ ଗଲେ, ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ। ପାଦ ଉଭାରି ଶିରେ କର ସ୍ତୁତି କରଇ ବେଦବର, ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ। ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ, ତୁ ଅନ୍ତର୍ଗତ ବାର୍ତ୍ତା ଜାଣୁ ତୋତେ ଗୋଚର ସର୍ବରେଣୁ। ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ ଦେଇ, ଶରଣ ଯାନ୍ତି ତୋର ପାଦେ ତୁ ତାକୁ ରଖୁ ଅପ୍ରମାଦେ। ବିନାଶ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତୋ ପାଦ କୋମଳେ। ପ୍ରସନ୍ନ ହୋଇ ଦୁଃଖ ଦେଖ ଘର ଅସୁର ଦଣ୍ଡୁ ରଖ ପ୍ରସନ୍ନ ହୋଇ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି। ତେଣୁ ସରିଲା ମୋର ବୁଦ୍ଧି, ଆଉ ଉପାୟ କିଛି ନାହିଁ ତୋ ବିନୁ। ଆହେ ଭାବଗ୍ରାହୀ, ଆମ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧାର ନାଥ ତୁହେ। ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି, ନିଦ୍ରା ଉପେକ୍ଷି ନରହରି ପଦ୍ମାସନେ ବିଜେ କରି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶଣ ସର୍ବସୁରେ, ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷ। ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରି, ମୁହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ। ବିଷ୍ଣୁ ବାଚ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ, କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେ। ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ତନୁ ତନୟ କହଇ ମହାଦେବ ଦାସ। କାର୍ତ୍ତିକ ବ୍ରତେ ହରି ତୋଷ ଧନ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦ ହରଣୀ ନାମ ତୃତୀୟ ଅଧ୍ୟାୟ।